ଭୋଗରାଇର ପୂର୍ବତନ ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଅନନ୍ତ ଦାସଙ୍କ ପରଲୋକ। ଆଜି ସକାଳେ ଭୋଗରାଇ ତେହୁଦାସ୍ଥିତ ବାସଭବନରେ ପହଞ୍ଚି ମରଶରୀର ଶେଷ ଦର୍ଶନ କରୁଛନ୍ତି କର୍ମୀ, ନେତା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। 2004 ମସିହାରୁ ପ୍ରଶାସନିକ ସେବାରୁ ରାଜନୀତିକୁ ଆସିଥିଲେ ଅନନ୍ତ ଦାସ। 2004 ମସିହାରୁ ଲଗାତାର ଚାରିଥର ବିଜେଡି ଦଳରୁ ଭୋଗରାଇର ବିଧାୟକ ହୋଇଥିଲେ ଅନନ୍ତ ଦାସ। 2004ରୁ 2009 ପ୍ରଥମେ ବିଧାୟକ, 2009ରୁ 2014 ବିଧାନସଭାର ମୁଖ୍ୟ ସଚେତକ, 2014ରୁ 2019 ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଶିଳ୍ପ ମନ୍ତ୍ରୀ, 2019ରୁ 2024ରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ। 28/8/1940ରେ ଭୋଗରାଇ ବ୍ଲକର କୁରୁଠିଆରେ ଜନ୍ମଗ୍ରହଣ କରିଥିଲେ ଅନନ୍ତ ଦାସ। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ। ଅନନ୍ତ ଦାସଙ୍କ ମୃତ୍ୟୁ ଖବର ପାଇ ଭୋଗରାଇ ଅଞ୍ଚଳରେ ଶୋକର ଛାୟା। ଅନନ୍ତ ଦାସଙ୍କ ମୃତ୍ୟୁ ଖବର ପାଇ ଭୋଗରାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ସଭା ସମିତିରେ ସେ ନିଜକୁ କେବେ ବିଧାୟକ ଭାବେ ଉପସ୍ଥାପିତ ନକରି ଜଣେ ସମାଜସେବକ ଭାବେ ଅଭିହିତ କରୁଥିଲେ। ନୂଆ ଭୋଗରାଇ ଗଠନ କ୍ଷେତ୍ରରେ ବହୁ ଐତିହାସିକ ପଦକ୍ଷେପ ଗ୍ରହଣ କରି ତାକୁ ସାକାର ରୂପ ଦେବାରେ ସେ ସଫଳ ରୂପକାର ସାଜିଥିଲେ। ଆଜି ସାରା ଭୋଗରାଇ ଝୁରୁଛି ଅନନ୍ତକୁ। ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। କୋରୁଠିଆ ସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଲାଇଭ୍।